लक्षे टंकिया छतु पार्टी को स्वाद आउ शरीर उपयोगी आज्ञा हाँ यह शुणु शुणु आपण को आश्चर्य लगुव निश्चय साधारणतः बटम छतु गोटे पैकेट 50 टंका किंबा पाड़ छतु हेले 200 रु 300 टंकारे बजार रु आमे किणी आणो हेले लक्षे टंकिया छतु पुणी कौन आपण को मनरे निश्चिंत भावरे प्रश्न आसुथिबो हेले एमिती करी देखाइछंती जुबो कृषि विज्ञानी दिव्यराज बेरिहा जे फुटाइछंती लक्षे टंकिया छतु कृषि क्षेत्र रे भळी कि भळी अभिनव प्रयोग और परीक्षा निरीक्षा करी निजर स्वतंत्र परिचय सृष्टि करि पारिथिबा संबलपुर जुबो कृषि विज्ञानी दिव्यराज बेरिहा पुणी एक विरल उत्पादन रे सफल होइछंती औषधीय गुण से भरपूर यह विरल छतुर बजार दर किलो प्रति लक्षे टंका तेब यह ओडिशा किंबा भारत में मध्य हुए ना विदेश में मुख्यतः उत्तर गोलार्धर प्राकृतिक परिवेश रे स्वल्प परिमाण रे होता कॉर्डिसेप मिलिटारीज नामक यह छतु बा फिंपी को दिव्यराज निज संबलपुर खंडवाल स्थित फार्म हाउस रे सफलतार सह उत्पादन कर विश्वर सबुठारु दामी छतु बोली कहिछंती दिव्यराज ଏବେ ଯେଉଁ ଛତିଟା ହେଇଛି ମାନେ ଛତିଟା କିଡ଼ା ଯେଉଁ କହୁଛନ୍ତି ତାକୁ ଆକ୍ଚୁଆଲି ତାର ବଟନିକାଲ ନେମ୍ ହେଲା କୋଡ଼ିସେପ୍ ମିଲିଟାରିସ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଲେ ତିବତରେ ତ ବେସିକାଲି କୋଡ଼ିସେପ୍ ମିଲିଟାରିସ୍ଟାକୁ ହିଁ ଆମର ଲାବୋରେଟରୀ କଣ୍ଟ୍ରୋଲ ଏନ୍ଭାରମେଣ୍ଟ ଭିତରେ ତମେ ତାକୁ ଚାଷ କରାହୁଏ ଦୀର୍ଘ 3 ବର୍ଷ ହେଲାଣି ମୁଁ ତା ଉପରେ ରିସର୍ଚ୍ଚ କରୁଥିଲି ଆଉ ଏବେ ତାର ଗୋଟେ ସୁଫଳ ମିଳିଛି ଗୋଟେ ଭଲ ରିଜଲ୍ଟ ଆସିଛି ଆଉ ସେଥିପାଇଁ କି ଆମର ଆଗାମୀ ଦିନରେ ଆମର ଯୋଜନା ଅଛି କି ତମେ ଆମେ ଏହାକୁ କମର୍ସିଆଲି ଟର୍ନ ଦେବା ପାଇଁ କି ଆଉ ତାକୁ ଗୋଟେ ବାୟ ପ୍ରଡକ୍ଟ ହିସାବରେ ଆମେ ତାକୁ ଲଞ୍ଚ କରିବା ପାଇଁ ଯାଉଛୁ ଅତ୍ୟଧିକ ମୂଲ୍ୟ କାରଣରୁ ଏହା ମୁଖ୍ୟତଃ ଫାର୍ମା କମ୍ପାନୀ ବା ଔଷଧ ଶିଳ୍ପ ଦ୍ୱାରା ବ୍ୟବହୃତ ହୁଏ ଏହି ଛତୁରେ ପ୍ରଚୁର ମାତ୍ରାରେ ଆଣ୍ଟିବାୟୋଟିକ୍ ରହିଥାଏ ଏହି ଛତୁକୁ କର୍କଟ ରୋଗର ଚିକିତ୍ସା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଜୀବକୋଷ ନିର୍ମାଣ ସ୍ମରଣ ଶକ୍ତି ବୃଦ୍ଧି ଆଦିରେ ସହାୟକ ହୋଇଥାଏ ଶକ୍ତିବର୍ଦ୍ଧକ ଔଷଧ ଭାବରେ ବିଭିନ୍ନ କ୍ରୀଡ଼ାବିତ୍ମାନେ ମଧ୍ୟ ବ୍ୟବହାର କରିଥାନ୍ତି ନିଜ ପରୀକ୍ଷାଗାରରେ ଏହି ଛତୁ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ଦିବ୍ୟରାଜ ଯୁବ କୃଷି ବିଜ୍ଞାନୀ ଦିବ୍ୟରାଜ ବେରିହାଙ୍କ ଆଉ ଏକ ସଫଳତା ସମ୍ବଲପୁର ଖଣ୍ଡୁଆଲ ସ୍ଥିତ ନିଜ ପରୀକ୍ଷାଗାରରେ ସେ ଲକ୍ଷେ ଟଙ୍କିଆ ଛତୁ ଫୁଟାଇବା ପାଇଁ ସକ୍ଷମ ହୋଇଛନ୍ତି ଏବଂ ଇଏ ଛତୁ ଔଷଧୀୟ ଗୁଣରେ ଭରପୁର ଥିବାରୁ ଇଏ ଛତୁର ଅଧିକ ଦାମ୍ ରହିଛି ଏବଂ ବିଶ୍ୱର ସବୁଠାରୁ ଇଏ ଦାମୀ ଛତୁ ବୋଲି ଦିବ୍ୟରାଜ କହିଛନ୍ତି ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଶୀ ବାରିକ ଅର୍ଗସ ନ୍ୟୁଜ୍